ନମସ୍କାର ଆଜ୍ଞା। ଆଜି ଆମେ ଚାଲିନୁ ଓଡ଼ିଶା ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ପ୍ରାୟ ରାତି 11ଟା ହେଲାଣି। ଦେଖନ୍ତୁ, ଶୀତ ବି ଲାଗୁଛି। ମୋତେ ମଝିରେ ବସେଇ ଦେଇଛନ୍ତି। ଆଲୋକ ବାବୁ ମୁରୁକି ହସୁଛନ୍ତି। ଆଉ ଆଲୋକ ବାବୁ, ଏମିତି ମୁରୁକି ମୁରୁକି ହସି ହସି ବଢ଼ି ଚାଲ ଆଗକୁ। ସତରେ ଫ୍ରେଣ୍ଡ, ରାତିରେ ମେଳା ବୁଲିବା ଏକ ନିଆରା ପ୍ରକାର ମଜା ଥାଏ। ସେଇ ମଜା ଆଜି ମୁଁ ନେବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ସୁନସାନ ରାତି, ଆମେ ଆଗକୁ ବଢ଼ି ଚାଲିଲୁ। ଗାଡ଼ିକି ଟିକେ ଭୋକ କଲା, ତାକୁ ଖାଇବାକୁ ଦେଇଦେବା। ନ ଖାଇବାକୁ ଦେଲେ ଆମେ ଖଣ୍ଡଗିରି ପର୍ଯ୍ୟନ୍ତ ପହଞ୍ଚିବା ଅସମ୍ଭବ। ତାକୁ ହେଉଛି ଖାଇବାକୁ ଦେବା ହେଉଛି ଆଗେ। ଚାଲନ୍ତୁ, ଟିକେ ତେଲ ପକାଇ ଆମେ ଆଗକୁ ବଢ଼ିଯିବା। ଇତିମଧ୍ୟରେ ଆମେ ଖଣ୍ଡଗିରି ମେଳାରେ ପ୍ରବେଶ କଲେ। ଦେଖନ୍ତୁ କି ସୁନ୍ଦର ଭାବରେ ସାଜସଜା ହେଇଛି। अभी मज़ा आएगा ନା ଭିଡ଼ୁ। ଦେଖନ୍ତୁ। ହଁ ଫ୍ରେଣ୍ଡ, ସତରେ ଖଣ୍ଡଗିରି କୁମ୍ଭମେଳା ବୁଲିବା ମଜା ଏକ ନିଆରା। ଏଠି ସମ୍ପୂର୍ଣ୍ଣ ସବୁ ଜିନିଷ ହିଁ ନିଆରା ଲାଗେ, କାହିଁକିନା ଏଠିକା ସାଜସଜା ସବୁ କିଛି ନିଆରା। ଏଇ ଷ୍ଟେଜରେ ଦେଖନ୍ତୁ, ସିଂହବାହିନୀ ପିୟୁଷ ଖେଳୁଥିଲା, ବର୍ତ୍ତମାନ ସେ ଜାଗାରେ ବିଷ ଦରବାର କରୁଛି। ଦେଖନ୍ତୁ, ଦେଖନ୍ତୁ, ସବୁ ଜାଗାରେ ବି ଆପଣ ଷ୍ଟେଜ ଦେଖିଥିବେ, ହେଲେ ଏଠିକା ଷ୍ଟେଜ ସାଜସଜା ସମ୍ପୂର୍ଣ୍ଣ ଭାବରେ ନିଆରା, କାହିଁକିନା ଖଣ୍ଡଗିରି ଯାତ୍ରା ଦୁନିଆକୁ ଏକ ଅଲଗା ନାମରେ ପରିଚିତ ଦିଏ, ଯାହାକି ସେଇ ନାମ ଫାଇଦା ସବୁ ଉଠିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ସବୁ ଷ୍ଟେଜର ସାଜସଜା ସବୁ ଜାଗାଠାରୁ ଟିକେ ନିଆରା ଥାଏ, କାରଣ ଏଇ ଜାଗାରେ ସେ କିଛି ନାଁ ହେଉଛି ପାଆନ୍ତି, ଯେଉଁ ନାଁ ସମସ୍ତେ ନେବା ପାଇଁ ଚେଷ୍ଟା କରନ୍ତି। ଦେଖନ୍ତୁ, ଅନ୍ୟ ଷ୍ଟେଜ ବି ଅଲଗା ଆଡ଼େ ଦେଖିଥିବେ, କିନ୍ତୁ ଏ ସାଜସଜା ସମ୍ପୂର୍ଣ୍ଣ ଭାବରେ ଅଲଗା, କାହିଁକିନା ଇଏ ହେଉଛି ଖଣ୍ଡଗିରି। ଦେଖନ୍ତୁ, ଯାତ୍ରା ଟାଇମ୍ ହେଇଗଲାଣି। ଯେଉଁ ଦର୍ଶକମାନେ ଟିକେଟ୍ କରିଛନ୍ତି, ସେମାନେ ଲାଇନ୍ରେ ରହିକି ଭିତରକୁ ଗଲେଣି। ହେଲେ ଆମର ତ ଟିକେଟ୍ ଫିକେଟ୍ କିଛି ନାହିଁ, ଆଉ ସେମିତି ବୁଲିକି ପଳେଇବା। ଦେଖନ୍ତୁ, ଶିବାନୀ ଷ୍ଟେଜ୍ ଏଠି ଲାଗିଛି, କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଆମେ ଅନ୍ୟ ମେଳାରେ ବି ଦେଖିଛନ୍ତି। ଦେଖନ୍ତୁ, ଶିବାନୀ ଷ୍ଟେଜ୍ କେବେ ଏତେ ସାଜସଜା କରାନ୍ତି ନାହିଁ। ଏମିତି ଆପଣମାନଙ୍କ ସପୋର୍ଟିଂ ମିଳିଲେ ମୁଁ ଆପଣମାନଙ୍କୁ ନିଜେ ହେଉଛି ଦେଖିବା ସହିତ ଆପଣମାନଙ୍କୁ ବି ଦେଖିବାକୁ ଚେଷ୍ଟା କରିବି। ହେଲେ ଆପଣ ତ ଲାଇକ୍ କମେଣ୍ଟ କିଛି ଦେଉନାହାନ୍ତି ଆଉ। ହଉ, ମୁଁ ଆମ ଆପଣଙ୍କ ଅପେକ୍ଷାରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ଏମିତି ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖାଉଥିବି। ଆପଣ କେବେ ସପୋର୍ଟିଂ ଦେବେ, ଅପେକ୍ଷାରେ ମୁଁ ରହିଲି। ଚାଲନ୍ତୁ, ଦେଖନ୍ତୁ କି ସୁନ୍ଦର ଭାବରେ ଲାଇଟିଂ ଅଛି। ଇଲୋ ହେଇ ଭାଇ, କ'ଣ ଏପଟ ସେପଟ ପେଲି ହେଇଯାଉଛନ୍ତି? ହଁ, ଟିକେ ପାଣି ଅଧିକା ହେଇଯାଇଛି। ହଉ ହଉ ଭାଇ, ଟିକେ ହୁସିଆରରେ ଚାଲନ୍ତୁ। ଆଗକୁ ବଢ଼ି ଚାଲିବା। ରାତି ଅଧିକା ହେଇଗଲାଣି, ରାସ୍ତା ସୁନସାନ ହେଇଗଲାଣି। ଦେଖନ୍ତୁ, ରାତି ଅଧିକା ହେଇଗଲାଣି। ରାତି ପ୍ରାୟ, ଦେଖନ୍ତୁ, ଥଣ୍ଡା ବି ଲାଗୁଛି। ରାତି 12:30 ହେଲାଣି। ପିଲା ଦୁଇଟି, ଛୋଟ ପିଲା ଦୁଇଟି ତାଙ୍କ କର୍ମକ୍ଷେତ୍ରରେ ଲାଗିଛନ୍ତି। କର୍ମ ହିଁ ଭଗବାନ। ପ୍ରଭୁ ଶ୍ରୀ ମହାପ୍ରଭୁଙ୍କ କତିରେ ମୁଁ ହେଉଛି ପ୍ରାର୍ଥନା କରୁଛି, ତାଙ୍କ ଜୀବନ ସୁଖମୟ ହଉ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠି ହେଉଛି ତୁଳସୀ ଷ୍ଟେଜ୍। ଏଇଠି ତୁଳସୀ, ଯେଉଁଠି ସାହି ହେଉଛି ଖେଳୁଛନ୍ତି ଅଜଗର ଫଜଗର ବେକର ପକେଇକି। ଏଇଠି ହେଉଛି ତୁଳସୀ ଷ୍ଟେଜ୍। ରାତି ଅନେକ ହେଇଗଲାଣି, ସବୁ ଖାଲି ହେଇଗଲେଣି, କାରଣ ଟିକେଟ୍ ଯେଉଁମାନେ କରିଛନ୍ତି ସବୁ ଭିତରକୁ ପଳେଇଲେଣି। ଦେଖନ୍ତୁ, ସବୁ ସୁନସାନ ହେଇଗଲାଣି, ରାତି ଅଧିକା ହେଇଗଲାଣି, ଦୋକାନ ସବୁ ବନ୍ଦ ହେଇଗଲାଣି। ଆପଣମାନଙ୍କୁ ଏଇ ଖାଲି ଖାଲି ଜାଗା ମୁଁ ଦେଖେଇ ଦେଉଛି, କାରଣ ଭିଡ଼ ଟାଇମ୍ରେ ଆଇଥିଲେ ନିଶ୍ଚିତ ଟିକେ ମଜା ଲାଗିଥାନ୍ତା, ଆଉ କିଛି ନୂଆ ଜିନିଷ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ସେଥିପାଇଁ ମୁଁ ଦୁଃଖିତ। ଦେଖିବା, ଯଦି ସମୟ ମିଳେ ନିଶ୍ଚିତ ମୁଁ ଭିଡ଼ ଟାଇମ୍ରେ ଆସିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଏଇ ଜାଗା ଦେଖନ୍ତୁ, ଆ ଭିତରେ ଗେଟ୍ ତ ପଡ଼ିଗଲାଣି, ଯାଇଥିଲେ। ଏଇଠି ହେଉଛି ଗୁମ୍ଫା ସବୁ ଅଛି, ଯାହାକି ଖଣ୍ଡଗିରି କୁମ୍ଭ ମେଳାରେ ଅନେକ ସାଧୁ ସନ୍ଥ ଯୋଗଦାନ ଦିଅନ୍ତି। ସେମାନଙ୍କ ଦର୍ଶନ ବି ହେଇଥାନ୍ତା, ହେଲେ ଭାଗ୍ୟରେ ନାହିଁ। ଆପଣମାନଙ୍କୁ ଆଉ କେବେ ଦେଖିବାକୁ ଚେଷ୍ଟା କରିବି। ହ୍ୟାଲୋ ହେଇ, ଆମ ରାନୀ ଅପାଙ୍କ ଷ୍ଟେଜ୍ଟି କାହିଁ ଦେଖାହେଉନି? ସେ କ'ଣ ଗ୍ୟାଙ୍ଗଷ୍ଟାର କରିଛନ୍ତି? ଆଲୋ, ତାଙ୍କୁ କ'ଣ ନେଇକି ତଳ ଆଡ଼େ ଛାଡ଼ି ଦେଇଛନ୍ତି? ହଁ, ସିଏ ପା ଏକୁଟିଆ ଲଢ଼ନ୍ତି, ଆଉ ଫାଙ୍କା ଜାଗାରେ ଛାଡ଼ିଦେଲେ ଟିକେ ଟିକେ ଭଲ ଲଢ଼ିବେ, କେଉଁଠି ବାଜିବନି ସାଇଡ଼୍ ତ। ହଁ, ହଉ, ଠିକ୍ ଅଛି, ସେ ଲଢ଼ୁଥାନ୍ତୁ। ଥଣ୍ଡା ପଡ଼ିଲାଣି, ସମୟ ବି ହେଇଗଲାଣି ରୁମ୍କୁ ଯିବାରେ, କାରଣ ସକାଳେ ବି କର୍ମକ୍ଷେତ୍ରକୁ ଯିବାର ଅଛି। ଚାଲନ୍ତୁ ଫ୍ରେଣ୍ଡ ମାନେ, କ'ଣ କେମିତି ଲାଗିଲା ଖାଲି ଖାଲି ଖଣ୍ଡଗିରି ମେଳା ବୁଲିବା, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ନିଶ୍ଚିତ ସପୋର୍ଟିଂ ଦେବେ। ଆପଣ ସପୋର୍ଟିଂ ଦେଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଭଲ ଭଲ ଜାଗା ହେଉଛି ଦେଖାଇ ପାରିବି। କମେଣ୍ଟରେ ଲେଖିବେ ନିଶ୍ଚିତ ଆପଣ କେଉଁଠି ଦେଖିଛନ୍ତି ଆଉ କେମିତି ଲାଗିଲା ଖଣ୍ଡଗିରି ବୁଲିବା। ଜୟ ଜଗନ୍ନାଥ।